हेलो हेलो हेलो। हेलो हेलो। हाँ भाई। अरे ଆମେ ସୁଦ୍ଧା ତମ ଗେଲ ପିଲା ଭଲ ଖେଳୁଛନ୍ତି। ଆମ ସାଙ୍ଗରେ ୱାନ୍ ଭର୍ସେସ୍ ଫୋର୍ କର। हाँ ଭାଇ କରିବା ଆମ ଗେଲ୍ ପିଲା ତ 1v4 ଖେଳୁଛନ୍ତି ଆଉ କରିବା ଆଉ। ତମର ଗୋଟେ ଖେଳ ଦେଖିବା ଆଉ। ହଉ ମୁଁ ଜଣକୁ ଡାକୁଛି ସେ 1v4 ଖେଳି ଦେଇଯିବ ଆଉ। ଆଉ ଡାକନ୍ତୁ କିଏ ଦେଖିବା। ହେଲା। ଇଏ ମାରିବ ଇଏ ମାରିବ। ଆରେ ଭାଇ ପ୍ରୋଫାଇଲ ଦେଖ ସ୍କ୍ରୋଲ କରୁଛି। ଆରେ ଭାଇ ସେ ମାରିବ ଖତରନାକ ଉଡେଇକି ମାରିବ। ହଉ ଗୁଡେଇ ମାରିକି ଆମେ ଉଡେଇ ମାରିକି ଦେଖ। ହଉ ଦେଖ ଖାଲି କୁକିଂରେ ଅଛି ହେଲା। ହଁ। ଆରେ ଆଙ୍କୁ ଟିକେ ପେଲି ଦେଇକି ଆସିଲୁ। कॉस्ट्यूम टा तैयारी कराଯାଉ। दुनिया में लोगों को धोखा